ଏଣ୍ଟାୟାର ଗ୍ଲୋବରେ ଏଲୋପାଥି ପରେ ସେକେଣ୍ଡ ମୋଷ୍ଟ ଆଦୃତ ସାଇନ୍ସ ହେଉଛି ହୋମିଓପାଥି। ଏତେ ପାତର ଅନ୍ତର ଆୟୁଷ ଡକ୍ଟର ମାନେ କରୁଛନ୍ତି, ଏମାନେ ଆଜି ଭାଙ୍ଗି ପଡ଼ୁଛନ୍ତି। 20-21 ବର୍ଷ ହେଲା ଆଙ୍କର ପୋଷ୍ଟିଂ ନାହିଁ। 5 ଲକ୍ଷ ଲୋକରେ ଗୋଟିଏ ଆୟୁଷ ଡାକ୍ତର ଅଛି କି ନାହିଁ ସନ୍ଦେହ। ଯେ କେତେ ବର୍ଷ ଲାଗିବ ସରକାରଙ୍କୁ ଆଉ ଯେ ଆବଶ୍ୟକତାକୁ ବୁଝିବେ, ଗାଇଡ଼ଲାଇନ୍ କ'ଣ କହୁଛି? 5000 ଲୋକରେ ଜଣେ ଡାକ୍ତର ଦରକାର, କିନ୍ତୁ ଓଡ଼ିଶାରେ ବ୍ୟବସ୍ଥା ହେଉଛି 3 ଲକ୍ଷରୁ ଅଧିକ ଲୋକରେ ଜଣେ ଆୟୁଷ ଡାକ୍ତର। ଛୁଆ ନ କାନ୍ଦିଲେ ମା ଖାଇବାକୁ ଦିଏ ନାହିଁ। ସାର୍, କେତେ ବର୍ଷ ଯାଏ ସେ 99 ମହାବାତ୍ୟାର ଏକ୍ସକ୍ୟୁଜ୍ ଦେଇ ଚାଲିବେ ଆପଣ? ଆପଣ ଆମଠାରୁ ରେଜଲ୍ଟ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ କିଛି ଇନଭେଷ୍ଟମେଣ୍ଟ କରୁନାହାନ୍ତି। ସରକାରର ମାନସିକତାଟା ପୁରା ଆୟୁଷ ବିରୋଧୀ ଏବଂ ବଜେଟ୍ ଅଭାବ ନାହିଁ, ଅଭାବ ହେଉଛି ସରକାରଙ୍କ ମାନସିକତାରେ। ଆୟୁଷ ଡାକ୍ତରଙ୍କୁ ଅବହେଳା, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।